ସେଇଠି ଦେବତା ମାନେ ସମ୍ମୁଖକୁ ସମ୍ମୁଖ ବସିଗଲେ। ଜଣକୁ ଖୁଆଇଦେଲା, ଆଉ ଜଣକୁ ଖୁଆଇଦେଲା, ଯାହାଫଳରେ ସମସ୍ତେ ପ୍ରସାଦ ପାଇ ଆନନ୍ଦରେ ଉଠିଗଲେ। ଅସୁରମାନେ ଚାହିଁଛନ୍ତି। ଭଗବାନ କହିଲେ, ଦେଖିଲ ତମେ ଏଇଥିପାଇଁ ହେଉଛ ଅସୁର ଏବଂ ଏଇଥିପାଇଁ ସେମାନେ ହେଉଛନ୍ତି ଦେବତା। ଯିଏ ଅନ୍ୟକୁ ଦେଇକି ଆନନ୍ଦ ପାଏ ସେ ହେଉଛି ଦେବତା। ଯିଏ ନିଜ କଥା ସବୁବେଳେ ଚିନ୍ତା କରେ ସେ ହେଉଛି ବାସ୍ତବିକ ଅସୁର। ତେଣୁ ଆଜି ସମାଜ ସେଇଭଳି ଭାବରେ ବିଗିଡ଼ି ଯାଇଛି ଯେ କେବଳ ନିଜ ଛଡ଼ା ଅନ୍ୟର କଥା ଚିନ୍ତା କରିବା ପାଇଁ ତା ପାଖରେ ସମୟ ନାହିଁ। ମୁଁ କିପରି, ମୋ ପରିବାର କିପରି, କେବଳ ଏତିକି ଭିତରେ ଆମେ ଆଜି ସୀମିତ ହେଇଯାଉଛେ। ସମାଜ କଥା, ସଂସାର କଥା, ବିଶ୍ୱ କଥା ଆଜି କାହା ମୁଣ୍ଡରେ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଆମର ସମାଜ ପ୍ରତି କର୍ତ୍ତବ୍ୟ ଅଛି, ସଂସାର ପ୍ରତି କର୍ତ୍ତବ୍ୟ ଅଛି। ଏ ବିଶ୍ୱ ଆଜି ରାମରାଜ୍ୟ ହେବ ବୋଲି ଆମେ ଚିନ୍ତା କରୁଛେ, କିପରି ହେବ? ପ୍ରଥମେ ଆମେ ମଧ୍ୟ ସେଇ ରାମଙ୍କର ଆଦର୍ଶରେ ଆଦର୍ଶିତ ହେବା ଦରକାର। ସେଇ ଗୁରୁଙ୍କର ବାଣୀରେ ଆମେ ମଧ୍ୟ ଆମର କର୍ମମୟ ଜୀବନକୁ ମଧ୍ୟ ନେବାର ଆବଶ୍ୟକତା ଅଛି। ତାହେଲେ ଯାଇ ଆମେ ଶୃଙ୍ଖଳିତ ହେବା, ଆମ ମାର୍ଜିତ ହେବା, ଆମ ପଡ଼ୋଶୀମାନେ ଆମକୁ ଦେଖିବେ, ଆମ ରାଜ୍ୟ ଆମକୁ ଦେଖିବ ଏବଂ ସମଗ୍ର ବିଶ୍ୱ ମଧ୍ୟ ଆମକୁ ଅନୁକରଣ କରିବ। ତେଣୁ ଆଜି ସେଇଭଳି ଭାବରେ ଆମେ ଆଜି ନିଜକୁ ଗଢ଼ିବାର ଆବଶ୍ୟକତା ଅଛି। ଯେଉଁ ଗୁରୁମାନଙ୍କର ବାଣୀ ଆଜି ଆମକୁ ପଥଭ୍ରଷ୍ଟ ସମାଜରୁ ହଟେଇ ଦେଇ ଗୋଟେ ଶୃଙ୍ଖଳିତ ସମାଜ ଭିତରେ ନେବା ପାଇଁ ପ୍ରୟାସ କରେ, ସେଇ ବାଣୀ ମଧ୍ୟ ଆମେ ପ୍ରତିଦିନ ପାଠ କରିବା ଦରକାର। ସେଇ ବାଣୀ ଆମ ଜୀବନରେ କିପରି କର୍ମମୟ ଜୀବନରେ ବିନିଯୋଗ ହେବ ସେଥିପାଇଁ ମଧ୍ୟ ଆମେ ପ୍ରୟାସ କରିବା ଦରକାର। ଏବଂ ଖାଲି ଆମେ ଗୁରୁ ଭକ୍ତ ସମ୍ମିଳନୀ କରି ଆମେ ସମ୍ମିଳନୀରେ ବସିଯିବା, ପୁଣି 12 ବର୍ଷ ପର୍ଯ୍ୟନ୍ତ ପୁଣି ଆମେ ଆଗାମୀ ସମ୍ମିଳନୀରେ ପୁଣି ସାକ୍ଷାତ ହେବା, ସେଇ ବାଣୀ କିଛି ମହାପୁରୁଷମାନଙ୍କଠାରୁ ଶ୍ରବଣ କରିବା, ଏ ଆଶା ନିଶ୍ଚିତ ତ ରଖିବା। କିନ୍ତୁ ଆମ କର୍ମମୟ ଜୀବନ ପ୍ରତିଦିନ ଦୈନନ୍ଦିନ ଜୀବନରେ ତାହା ବିନିଯୋଗ ଯେ ପର୍ଯ୍ୟନ୍ତ ନ ହୋଇପାରିଛି, ପ୍ରକୃତର ଆମେ ଶିଷ୍ୟ ହେବାର ଆମେ ଦିନ ପିଟି ପାରିବା ନାହିଁ। ତେଣୁ ଏ ସଜ୍ଜନ, ଆମେ ଗୁରୁ ଗୋଟିଏ ଶବ୍ଦ, ସେଇ ଶବ୍ଦକୁ ଆମେ ନିଶ୍ଚିତ ଭାବରେ ଗୋଟିଏ ମହିୟାନ, ଗୁ ହେଉଛି ଅନ୍ଧକାର, ରୁ ହେଉଛି ଆଲୋକ। ଯେ ଅନ୍ଧକାରରେ ଯେ ଆଲୋକକୁ ନିଅନ୍ତି ସେଇ ହେଉଛନ୍ତି ଗୁରୁ। ଏବଂ ସେଇ ଆମର ଅଜ୍ଞାନ ରୂପକ ଅନ୍ଧକାର, ଅନ୍ଧାର ମାନେ ଆଲୁଅ ନୁହେଁ, ସୁଇଚ୍ ମାରିଦେଲେ ଲାଇଟ୍ ଆସିଗଲା ତାହା ଆଲୋକ ନୁହେଁ। ଆଲୋକ ହେଉଛି ସେଇ ଜ୍ଞାନର ଆଲୋକରେ ଯିଏ ଆମକୁ ଉଦ୍ଭାସିତ କରାନ୍ତି, ଜ୍ଞାନର ଆଲୋକରେ ଆମ ଭିତରେ କାଳିମାକୁ ଯିଏ ଦୂରେଇ ଦିଅନ୍ତି, ସେ ବାସ୍ତବିକ ହେଉଛନ୍ତି ଗୁରୁ। ଜଣେ ବାବାଜୀ ବୁଲି ବୁଲି ଯାଉଛନ୍ତି, ପଚାରିଲେ ଗୋଟିଏ ଘରେ ପହଞ୍ଚିଗଲେ, ମା ମୋତେ ଖାଇବାକୁ ଦେଇପାରିବ ନା? ମା ବୋହୂଟି ସାଙ୍ଗେ ସାଙ୍ଗେ ଘରୁ ସାଧୁଙ୍କୁ ବାଢ଼ି ଦେଲା, ସାଙ୍ଗେ ସାଙ୍ଗେ ରନ୍ଧା ହେଇଥିବା ଗରମ ଗରମ ପ୍ରସାଦ। କହିଲେ, ବାବା ଆସ, ମୁଁ ସାଙ୍ଗେ ସାଙ୍ଗେ ରାନ୍ଧିଛି, ସାଙ୍ଗେ ସାଙ୍ଗେ ଖୁଆଇଦେବି। ବାଢ଼ି ଦେଲା। ବାବା ପଚାରିଲେ, ମା ତୋତେ ବୟସ କେତେ? ମାଟି ଚିନ୍ତା କଲା, କହିଲା, ବାବା ମୋତେ ପଚାରୁଛନ୍ତି ବୟସ କେତେ, ନୂଆ ହେଇ ବୋହୂଟି ଆସିଛି। କହିଲେ, ବାବା ମୋର ବୟସ ହେଉଛି 2 ବର୍ଷ। ସେତେବେଳେ ସମସ୍ତେ ପାଖରେ ଥାନ୍ତି, ଶାଶୁ ଶ୍ୱଶୁର ଆଶ୍ଚର୍ଯ୍ୟ ହେଇ ଭାବୁଛନ୍ତି ବୋହୂ କ'ଣ ପାଗଳ ହେଇଗଲେ ନା କ'ଣ? ଏତେ ବଡ଼ ବୋହୂଟା କହୁଛି 2 ବର୍ଷ। ତାହେଲେ ତୋ ସ୍ୱାମୀ ବୟସ ନା ବର୍ଷେ, ନା ଶାଶୁ ଶ୍ୱଶୁର ନା ଜନ୍ମ ହେଇନାହାନ୍ତି। ବାବା ଠିକ୍ ବୁଝୁଛନ୍ତି ବୋହୂର ଭାଷା, ବୋହୂ ମଧ୍ୟ ବାବାଙ୍କର ପ୍ରଶ୍ନକୁ ଠିକ୍ ଭାବରେ ବୁଝି ସାରି ଉତ୍ତର ଦେଉଛି। କିନ୍ତୁ ଶାଶୁ ଶ୍ୱଶୁର ବୁଝିପାରୁନାହାନ୍ତି, କି ପାଖ ପଡ଼ୋଶୀ ବୁଝୁନାହାନ୍ତି। ସେ କାବା ହେଇ ବୋହୂଟି ପାଗଳ ହେଇଗଲାଣି ବୋଲି ଭାବୁଛନ୍ତି। ଖାଇସାରିଲା ପରେ, ପ୍ରସାଦ ପାଇସାରିଲା ପରେ ବାବାଙ୍କୁ ପଚାରିଲେ, ସମସ୍ତେ କହିଲେ, କ'ଣ ବାବା ଏଭଳି ପ୍ରଶ୍ନ କଲେ? ଆପଣ ସେ କ'ଣ ଏଭଳି ପାଗଳୀ ଭାବରେ ଉତ୍ତର ଦେଲା? ଆପଣ ତ ତାର କିଛି ପ୍ରତିବାଦ କଲେ ନାହିଁ।
कौन आप भावुं सी 2 वर्ष होती आप भावुं ना ना सी जहाँ कही वास्तविक सत्य माँ तू बुझे दे कौन तार अर्थ से कहला बापा मु 2 वर्ष तले मु गुरु दीक्षा नहीं एवं से जो दिन गुरु मंत्र नेली मुझे दिन ठारू मोर जीवन गोटे पुनर्जन्म है मु गोटे द्विज मनीष हूँ गोटे 2 थर जन्म निए गोटे थर मातृगर्भर आउ गोटे थर गुरुंर कर्ण गहर प्रवेश कर से मंत्र जो दिन मुझे प्राप्त हेली से दिन ठारू मु गोटे द्वितीय जन्म नेली तेणु मत 2 वर्ष ना स्वामी मोर वर्ष है विभागर दिन ही गुरुंकर ठार मंत्र नहीं अर्थात वर्षे बयस आउ शाशु शशुर जन्म ही ना माने आज पर्यंत से गुरुदेव मंत्र दीक्षित होना तेणु कहबार अर्थ हूँ आम समस्ते होती से भाव गोटे गोटे द्विज जे प्रथम जन्म आम मनीष भली गोटे देखा जाऊथिबा हाथ गोड़ थिबा गोटे मनीष जन्म नहीं गले जे मनीष हो जाए से कथा नुहे मनीष हवाक हेले ज्ञानर अधिकारी होगा दरकार मु किए मु कौट आसी मोर कर्तव्य कौन मु कौट जा दरकार ताही हूँ ये 4टी प्रश्नर जदि आम समाधान इच्छा करवा ताहले से जड़े जड़े सद्गुरुंर आश्रय नेबार आवश्यकता अच्छे तेणु से सद्गुरुं आम निश्चित भाव गर्वित जे यही घटने परमहंसर आश्रित हो आम तांकरी बाणी निजक श्रृंखलित करवा मार्जित करवा आम समाज को गोटे श्रृंखलित समाज गढ़ी तोड़ा यह आज मोर समस्त निकट निवेदन आपण मैंने समस्त आमको आह्वान कर समस्त पाखे विशेष भाव में ऋणी एवं कहवाई सुयोग देथिबारु अनेक अनेक साधुवाद धन्यवाद जय जगन्नाथ जय गुरुदेव जय गुरु बहुत बहुत धन्यवाद परम पावन पुरुषोत्तम क्षेत्र राधा वल्लभ मठरू आचित्यवा विशिष्ट संत महंत महाराज श्री श्री स्वामी रामकृष्ण दास महोदय तंकर उद्बोधन किभली भाव ठाकुर श्री श्री निगमानंद सरस्वती देवंकर दार्शनिक चेतना एवं आदर्श आमको अनुप्राणित करुच्ची भविष्यत पीढ़ी को जितेबले अनुप्राणित कर आम निश्चित भाव असत्य सत्य आड़ को अधर्म धर्म आड़ को एवं मृत्यु अमृत आड़ को जीवा आपण को पुणी थे मु धन्यवाद अर्पण करुच्ची गुरु भाई मान को मोर अनुरोध वर्तमान सद्गुरु ठाकुर श्री श्री निगमानंद सरस्वती देवंकर प्रार्थना करिबा एवं साधारण सभार समस्त भक्त मंडली से साधना से प्रार्थना समस्ते संपृक्त हेबे वर्तमान गुरु भाई को अनुरोध करुच्ची से प्रार्थना परिवेषण कर ज्ञानालोक प्रकाश
रांगा